ନମସ୍କାର। ଆଜିକାର ପାଠ ଆମେ ଆରମ୍ଭ କରିବା, ସାହିତ୍ୟ ପାଠ, ଦ୍ୱିତୀୟ ଶ୍ରେଣୀ। ଆଉ ତୁମେ ଲେଖିଲା ବେଳେ ଟିକେ ପାଠ ବି, ତାରିଖ ବି ଆଉ ବାର ବି ଦେଇଦେବ, ଠିକ ଅଛି? ଆଉ ପୂର୍ବରୁ କୁହାଯାଇଥିଲା ହସ୍ତାକ୍ଷର ଲେଖିବା ପାଇଁ। ଆମର ପ୍ରତିଦିନର ହସ୍ତାକ୍ଷର ଆମେ ଲେଖୁଛୁ ତ, ଆଉ ଯେଉଁଟା ଡେଟ୍, ତାରିଖ ଠିକ ଦେବେ, ବାର ବି ଦେବେ, ତଳେ ନାଁ ଲେଖିବା। ପ୍ରତି ପୃଷ୍ଠାର ତଳେ ନାଁ ଲେଖାଯିବ ଆଉ ଉପରେ ତାରିଖ ଆଉ ବାର ରହିବ। ଏଇଟା ପ୍ରତିଦିନର କାମ। ସେ ଛୁଟି ଦିନ ବି ସବୁ ଆଉ ରବିବାର ଦିନ, ସବୁଦିନ ଏଇଟା ଲେଖାଯିବ ହସ୍ତାକ୍ଷର। କେଉଁ ଦିନ ବି ଆଉ ଫାଙ୍କା ରଖିବେନି। ପ୍ରତିଦିନ ଗୋଲ ଗୋଲ ଧୀରେ ଧୀରେ ସବୁ ଲେଖିବେ। ମୁଁ ସ୍କୁଲ ଖୋଲିଲା ପରେ କ'ଣ ଦେଖିବି? ଆଚ୍ଛା, ଏବେ ଯେଉଁ ପାଠଟା ତୁମର ପଢ଼ା ହେଇଥିଲା, ନୂଆ ପାଠ ଗୋଟେ, ଦ୍ୱିତୀୟ ଶ୍ରେଣୀର ବୈ ସମୁଦି, ଏଇ ପାଠର ସବୁ ପଢ଼ି ଦେଇଛ? ଦ୍ରୁତ ପଠନ ପୁରା ପଢ଼ି, ଆମେ ଜୋରରେ ପଢ଼ି ବାପା ମାଆଙ୍କୁ ଶୁଣେଇବା ପାଇଁ ମୁଁ କହିଥିଲି। ବାପାଙ୍କୁ ଶୁଣେଇଲ ତ? ଠିକ, ବହୁତ ବଢ଼ିଆ। ଏଇଠି ଗୋଟେ ଗୀତ ଥିଲା, କୋଉ ମାନେ କହିପାରିବେ? ହାତ ଉଠେଇଲ। ଯୋଉ ଗୀତଟା କି ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଏଇ ଗୀତଟାକୁ ଆଉ ମୁଖସ୍ଥ କରିକି କହିବ ବୋଲି କହିଥିଲେ। ଆଜି ମୁଖସ୍ଥ ଅଛି? କିଏ କିଏ କହିପାରିବ? ହାତ ଉଠା ଦେଖିବା। ଠିକ, ଏଇ ଗୀତଟା ବହି ନ ଦେଖି ବାପା ମାଙ୍କୁ ଶୁଣିବ। ଆଉ ମୁଁ ପୁଣି ସ୍କୁଲ ଖୋଲିଲେ ଏଇଟା ତୁମଠୁ ନେବି, ଠିକ ଅଛି? ଆଜିକା ପାଠକୁ ଯିବା। ଆଜିର ପାଠ କହିବ ଆଉ ଲେଖିବ, ଦିଟା ସାରା ଅଛି। ଏବେ ଆଗରେ କହିବା ଆମେ। 1 ନମ୍ବର କ, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ହନୁ ବୈଦ ଖଟରେ ଶୋଇକି କାହା କଥା ମନେ, କାହା କଥା, କାହାକୁ କେମିତି ଚିନ୍ତା କଲା? ତା ସମୁଦି କିଏ? ହନୁ ବୈଦ ସମୁଦି କିଏ? ଗଧିଆ ତାର ସମୁଦି। ଆମେ ପାଠରେ ପଢିଛୁ ତ, ସେଠି ଆମେ ଆଉ ଆଗରେ କହିବା। ଗଧିଆ, ହନୁ ବୈଦ ଖଟରେ ଶୋଇ ଗଧିଆ ସମୁଦି ଗଧିଆ କଥା ମନେ ପକାଇଲା। ପୁରା ବାକ୍ୟରେ, ଗୋଟେ ଛୋଟ କି ଲେଖିଦେଲେ ହବନି। ତେଣୁ ଏମିତି ଏଇଟା କହିବା ଆଗରେ, ପୁଣି ସେଟାକୁ ଖାତାରେ ଆମେ ଗୋଲ କରିକି ଲେଖିବା, ଠିକ ଅଛି? ତାପରେ ଖ, ଗଧିଆର କାହିଁକି ଜ୍ୱର ହେଲା? କଣ ପାଇଁ ଜ୍ୱର ହେଲା କହିଲ? ସେ ଯୋଉ ବାସି ସଢା ସବୁ ଖାଇ ଦେଇଥିଲା, ସିଙ୍ଗଡ଼ା, ମିଠା, ତୁମ ବହିରେ ଦେଇଛି ନା? ସେ ଯୋଉ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲା ଆଉ ସେଠି ଆଳୁ ଚପ, ସିଙ୍ଗଡ଼ା, ମିଠା ବାସି ବାଲା ଖାଇ ଦେଇଛି। ତା ପେଟ କାଟିଲା, ଝାଡ଼ା ହେଲା। ତେଣୁ ସେଇ କଥା ଏଠି ଲେଖିବି, ଗଧିଆର କାହିଁକି ଜ୍ୱର ହେଲା। ସେ ବାସି ଖାଦ୍ୟ ଖାଇ ଦେଇଛି ବିଲେଇ ନାନୀର। ଆଗରେ କହିବ, ତାପରେ ସେଇ କଥାଟାକୁ ପୁଣି ଲେଖିବ ପୁରା ବାକ୍ୟରେ। 1ର ଖ, ଖାତାରେ ଲେଖିକି ମତେ ଦେଖେଇବ। ତାପରେ ଗ, ହନୁ ବୈଦ ଗଧିଆକୁ କି ଉପଦେଶ ଦେଲା? ହନୁ ବୈଦ ତାପରେ ତୁମେ କଣ କହିଲା? ହନୁ ବୈଦ୍ୟ ଔଷଧ ଜାଣିଥାଏ। ସେ ହନୁ ବୈଦ କହିଲା, ତୁମେ କିଛି ଡର ନା, ଆଉ ତୁମର ପେଟ ଠିକ ହେଇଯିବ, ଆଉ ସେ ପଚାଶଟା ଖାଦ୍ୟ ଆଉ ଖାଇବ ନାହିଁ। ଏଇ ଯୋଉ ଖାଇଛଟା ଏବେ କିଛି ଜ୍ୱର ହେଲା ପରେ ପୁଣି ଆଉ ଠିକ ହେଇଯିବ ଦେହ। ତେଣୁ ତୁମେ କିଛି ଡର ନା, କିଛି ଦିନ ପରେ ପୁଣି ଆମ ଦେହ ଯେମିତି ଥିଲା ସେମିତି ହେଇଯିବ। ତ ଏଇଗୁଡ଼ା ମୁଁ ଉତ୍ତର ବି କହିଦେଲି, ଆଉ ତୁମକୁ ବହିରେ ବି ଏଗୁଡ଼ା ଅଛି। ଏଗୁଡ଼ା ପୁଣି ଖାତାରେ ଲେଖିବ। 1 ନମ୍ବର ଲେଖିବି, କ ର ଉତ୍ତର କ ରେ, ଖ ର ଉତ୍ତର ଖ ରେ, ଗ ର ଉତ୍ତର ଗ ରେ। ସେମିତି 2 ନମ୍ବରକୁ ଆସିବା। ଏଇ ଯୋଉ ଜୋ ଆଉ ସ୍ୱ ଆଉ ଦ୍ୱା ଆଉ ସ୍ୱା ଏମିତି ଦେଇଛି ଶବ୍ଦ, ସେଇଗୁଡ଼ାରେ କଣ କଣ ଶବ୍ଦ ଅଛି ବହିର ଖୋଜିକି ଲେଖିବେ। ଏଇ ଯୋଉ ବହି ଅଛି ଆମର, ଏ ବହିରେ ଆଉ କୋଉଠି କୋଉଠି ଅଛି ସେଟା ସବୁ ଲେଖିବା। ମୁଁ ଖୋଜିକି ଲେଖିଛି, ତୁମେ ସେମିତି ଆଉ ଖୋଜିକି ଯଦି ପାଇବ ଲେଖିବ। ଜୁଅରେ ମୁଁ ଜୋର, ଜ୍ୱର ହେଇଥିଲା ବାସି ଖାଦ୍ୟ ଖାଇକି ଜୋର। ସ୍ୱରେ ମୁଁ ତ ପାଇଲିନି, ତୁମେ ଦେଖିବ, ଖୋଜିବ, ଯଦି ମିଳିବ ଦେଖିବ। ଦ୍ୱା, ଦ୍ୱାରେ ଦ୍ୱାର, ଦ୍ୱାର ପାଖରେ ଠକ୍ ଠକ୍ କଲା ଯୋଉ ବହିରେ ଅଛି ଏ ଦ୍ୱାର। ସ୍ୱା, ସ୍ୱାରେ ଶ୍ୱାସ, ସ୍ୱାରେ ଆଶ୍ୱାସନା। କିଏ? ବୁଢା ମାଙ୍କଡ଼ ଆଶ୍ୱାସନା କଲା। କାହାକୁ ଔଷଧ ନା? ଅନୁବୈଦ ଅଧିଆକୁ ଆଶ୍ୱାସନା ଦେଲା। ବିଶ୍ୱାସରେ ଖାଇବା, ସେ ଯୋଉ ଔଷଧ ଖାଇବ ଆଉ ବିଶ୍ୱାସ, ବହୁତ ବିଶ୍ୱାସ ତା କଥାରେ। ଅଧିଆର ବହୁତ ବିଶ୍ୱାସ କାହାର? ଅନୁବୈଦର କଥାରେ। ତେଣୁ ସେ ବିଶ୍ୱାସ କଲା ଆଉ ତା ସମୁଦି କଥାରେ। ଆମେ ଏ ଶବ୍ଦ ଗୁଡ଼ା ସବୁ ବହିରେ ଅଛି, ଏମିତି ସବୁ କରିକି ଲେଖିବେ ଖାତାରେ। ଏଇଟା 2 ନମ୍ବର। ଏମିତି 3 ନମ୍ବର ବି ଡ୍ୟାସ୍ ଅଛି, ବି ଡ୍ୟାସ୍। ବି ଡ୍ୟାସ୍ରେ ସ୍ୱ, ବିଶ୍ୱ। ସେମିତି ଅ ଡ୍ୟାସ୍ ଅଛି, ଅଶ୍ୱ। ଇ ଦୀର୍ଘ ଇ ଡ୍ୟାସ୍ ର, ଈଶ୍ୱର। ସେମିତି ବି ଡ୍ୟାସ୍ ଦନ୍ତସ, ବିଶ୍ୱାସ। ଏଗୁଡ଼ା ବି ସବୁ ଆଉ ଖାତାରେ ଲେଖିବେ। ସମସ୍ତେ ଏହାକୁ ମନେ ରଖିବା। ଆଉ ପୁଣି ଆସନ୍ତା ଥରକୁ ମୁଁ ପୁଣି ଆର ପାଠ ଦିଆଯିବ। ସମସ୍ତେ ଏଇ ପାଠ ସବୁ ଠିକ୍ ଠିକ୍ କରିଥିବେ ଆଉ ତାରିଖ ବି ଦିଆହେଇଥିବ। ଆଉ ଏତିକିରେ ଆଜିକା ପାଠ ସମାପ୍ତ ହେଉଛି। ନମସ୍କାର।